नमस्कार, स्वतंत्र अध्याय को स्वागत करुछी मु चिन्मय। से थिले एमिती जणे महामानव जहांक प्रतिभा को देखी चकित होइतिला विश्व समुदाय। से थिले एमिती जणे ज्योतिर्विज्ञानी जहांक असाध्य त्याग और साधना को देखी नई जाउथला मथा। से प्रतिभावान स्रष्टा खंडपड़ा माटीर कृति संतान ओडिशार जोगजन्मा महापुरुष महामहोपाध्याय सामंत चंद्रशेखर सिंह हरिचंदन महापात्र। सारा ओडिशा रे से पठाणी सामंत भावरे थिले परिचित। से ही महापुरुषक अनन्य कृति और कीर्ति को नै आमर स्वतंत्र उपस्थापना जणे थिले महामहोपाध्याय। तुलसी दुई पत्ररु बासिला परी से जे जणे बड़ मणिष हेबे एकथा तांको पिलादिनरु जणा पड़िथिला। पिलादिने छाया माप ओ नक्षत्र दर्शन करिबार इच्छा जागी उठिथिला। पुणी केमिति आकाशरे दिसे पुनेई जह्न, केमिति हुए अमावास्या, सूर्यठारु पृथ्वी केते दूररे, समय केमिति जानिबा, एही कौतूहल तांको ज्योतिर्विज्ञानी हेबाकु बाट देखाइथिला। खूब कम बयसरे निजर तीक्ष्ण बुद्धि ओ असाध्य साधना बळरे प्रचलित बहु सिद्धांत गणित शास्त्र और ज्योतिष शास्त्र को पढ़ी आयत करी पठाणी सामंत। किए जानिथिला खरा छाईर खेल देखुथिबा टिकी पिलाटी दिने देश विदेश रे नां करिबो। चाळ छपर घर कणा करी सूर्य चंद्र को निरेखि चाहि रहुथिबा चपलपति बालकटी पुणी ओडिशार ख्याति बढ़ाइबो। जहाँ अन्यमानक पई असहज थिला ताहा किंतु तांकर निशा पालटी जाइथिला। निजर अलौकिक प्रतिभा बळरे खंडपड़ार सही टिकी पिलाटी सतकु सत पालटी थिले बड़ ज्योतिर्विज्ञानी। सारा विश्व चकित होइथिला तांक प्रतिभा को देखि। सही प्रचंड प्रतिभाधारी व्यक्ति जणक हेउछंती खंडपड़ा गड़जात रे जन्मित महामहोपाध्याय सामंत चंद्रशेखर सिंह हरिचंदन महापात्र। प्रकृतिर अपरूप शोभा सौंदर्यरे भरपूर खंडपड़ा 13 ডিসেম্বর 1835 এই খণ্ডপড়া রাজবংশের জন্ম নেইথিলে পঠাণী সামন্ত। তাঙ্ক পিতাঙ্ক নাম থিলা শ্যামবন্ধু সিং এবং মাতাঙ্ক নাম থিলা বিষ্ণুমালি দেবী। তাঙ্ক পিলাদিন নাম থিলা পঠাণী। সেই নারে সে সমগ্র ওড়িশারে পঠাণী সামন্ত নামরে পরিচিত থিলে। ଗୁରୁ କୃତିବାସ ରଥଙ୍କଠାରୁ ବାଲ୍ୟ ଶିକ୍ଷା ଓ ପଣ୍ଡିତ ଆନନ୍ଦ ଖାଡ଼ଙ୍ଗାଙ୍କଠାରୁ ସଂସ୍କୃତ ଶିକ୍ଷା ଲାଭ କରିଥିଲେ। ସାମନ୍ତଙ୍କ ପିତା ଥିଲେ ବିଶିଷ୍ଟ ଗାଣିତିକ। ଜ୍ୟୋତିଷ ଶାସ୍ତ୍ରରେ ତାଙ୍କର ଦକ୍ଷତା ଥିବାରୁ ପୁଅ ସାମନ୍ତ ଚନ୍ଦ୍ରଶେଖର ତାଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ତାଙ୍କର ବାପା ସେ ତ ରାଜବଂଶଜ ଥିଲେ। ତାଙ୍କ ବାପା ଥିଲେ ଶ୍ୟାମବନ୍ଧୁ ସିଂ। ତାଙ୍କର ସେଇ ଯେଉଁଠି ସେ ତାଙ୍କରି ପଡ଼ାରେ ସାହିର କୃତିବାସ ରଥ ତାଙ୍କର ବାଲ୍ୟ ଗୁରୁ ଥିଲେ। ଆନନ୍ଦ ଖାଡ଼ଙ୍ଗା ଥିଲେ ସଂସ୍କୃତ ଶିକ୍ଷକ। ମଧୁସୂଦନ ମହାପାତ୍ରଙ୍କଠାରୁ ମଧ୍ୟ ସେ ପାଖରେ ଇଚ୍ଛାପୁର, ସେଠୁ ମଧ୍ୟ ତାଙ୍କର ସେ ଥିଲେ ଗୁରୁ। ଏବଂ ତିଗ୍ରିଆରେ ଯାଇକି ମଧ୍ୟ ସେ 8-9 ମାସ କାଳ ରହିଥିଲେ। ସେତିକିବେଳେ ଭୁବନେଶ୍ୱର ବଡ଼ପଣ୍ଡାଙ୍କ ପାଖରେ ସଂସ୍କୃତ ଶିକ୍ଷା କରିଥିଲେ। କିନ୍ତୁ ତାଙ୍କର ଯେ ଜୀବନୀକାର ଚନ୍ଦ୍ରଶେଖର ମିଶ୍ର, ସେ ତାଙ୍କର ଜୀବନୀରେ ଲେଖିଛନ୍ତି, ତାଙ୍କର ଯେଉଁ ଜୀବନୀ ଲେଖିଛନ୍ତି ତା ଦେହରେ ଉଲ୍ଲେଖ କରିଛନ୍ତି ଯେ 11 ବର୍ଷ ବୟସ ହେଲା ବେଳକୁ ସେ ପ୍ରାୟତଃ ସଂସ୍କୃତର ଅନେକ ଶାସ୍ତ୍ର, ଜ୍ୟୋତିଷଶାସ୍ତ୍ରର ଶାସ୍ତ୍ର ଏବଂ ଉତ୍କଳ ଭାଷା କହା, ଓଡ଼ିଆ ଭାଷାକୁ ଉତ୍କଳ ଭାଷା ସେତେବେଳେ କହୁଥିଲେ, ସେଥିରେ ଲେଖା ହେଇଥିବା ଅନେକ ଗ୍ରନ୍ଥ ପଢ଼ିସାରିଥିଲେ। ରାତି ପାହିଲେ କେମିତି ଉଇଁ ଆସନ୍ତି ସୂର୍ଯ୍ୟ, ପୁଣି ଘୋଟି ଆସେ ରାତିର ଅନ୍ଧକାର। କେମିତି ଜହ୍ନ ପୂର୍ଣ୍ଣିମାରେ ଦିଶେ ପୂର୍ଣ୍ଣ, ପୁଣି ହ୍ରାସ ପାଇ ହୁଏ ଉଆସ। ସୂର୍ଯ୍ୟଠାରୁ ପୃଥିବୀ କେତେ ଦୂରରେ, ଏହି କୌତୂହଳ ଭିତରେ ଛନ୍ଦି ହୋଇପଡ଼ିଥିଲେ ବାଳୁତ ପଠାଣୀ। ଆଉ ସେହି କୌତୂହଳ ତାଙ୍କୁ ଶେଷ ଜୀବନ ପର୍ଯ୍ୟନ୍ତ ଆଚ୍ଛନ୍ନ କରି ରଖିଥିଲା। ଏହି ସତ୍ୟତାକୁ ଖୋଜିବାକୁ ଯାଇ ସେ ହୋଇଥିଲେ ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନୀ।
ପଠାଣି ସାମନ୍ତଙ୍କୁ ଯେତେବେଳେ 12-13 ବର୍ଷ ହୋଇଥିଲା ସିଏ ଦେଖିଲେ ଯେ ସିଏ ଗଣନା କରୁଥିବା ଯେଉଁ ବହିରେ ଦିଆଯାଇଛି ସେ ଗଣନାରେ ଯେଉଁଠି ତାରାଟି ରହିବା କଥା ବା ଗ୍ରହଟି ରହିବା କଥା ଆକାଶରେ ସେଗୁଡ଼ା ଦେଖାଯାଉନି। ତେଣୁ ସେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସିଏ ଭାବିଲେ ଯେ ପ୍ରକୃତରେ ତାଙ୍କ ଗଣନାରେ କିଛି ଭୁଲ ରହିଯାଇଛି। ସେ ଆଉ ଥରେ ପୁଣି ସବୁଗୁଡ଼ିକ ଗଣନା କରି ତାକୁ ଦେଖିବାକୁ ଚେଷ୍ଟା କଲେ। ତାପରେ ଦେଖିଲେ ଯେ ନାହିଁ, ପ୍ରକୃତରେ ବହିରେ ବା ସିଦ୍ଧାନ୍ତରେ ଦିଆଯାଇଥିବା ଗଣନା ଏବଂ ଆକାଶରେ ଦେଖାଯାଉଥିବା ଅବସ୍ଥିତି ଭିତରେ ବହୁତ ପ୍ରଭେଦ ରହୁଛି। ତେଣୁ ସିଏ ମାନେ ନିଶ୍ଚିନ୍ତ କଲେ ଯେ ହଜାର ହଜାର ବର୍ଷ ଧରି ଯେଉଁ ସିଦ୍ଧାନ୍ତ ଗୁଡ଼ିକ ରହିଆସିଛି ବା ପ୍ରଚଳିତ ହୋଇ ଆସୁଥିଲା ସେଥିରେ କିଛିଟା ତ୍ରୁଟି ରହିଛି। ତେଣୁ ସେ ତ୍ରୁଟିକୁ ସୁଧାରିବା ପାଇଁକା ସିଏ ଆରମ୍ଭ କଲେ, ପ୍ରୟାସ କଲେ। ଏକ ଉଚ୍ଚ ସମ୍ଭ୍ରାନ୍ତ ବଂଶରେ ଜାତ ହୋଇଥିବାରୁ 15 ବର୍ଷ ବୟସ ଯାଏଁ ବିଭିନ୍ନ ପୁସ୍ତକ ଆଣି ପଢ଼ିବାର ସୁଯୋଗ ମିଳିଥିଲା। ଛାୟା ମାପ ଓ ନକ୍ଷତ୍ର ଦର୍ଶନ କରିବାର ଇଚ୍ଛା ଜାଣି ପିତା ତାଙ୍କୁ ଜ୍ୟୋତିଷ ଶାସ୍ତ୍ର ପଢ଼ିବାକୁ ଉତ୍ସାହିତ କରିଥିଲେ। ପିଲାଦିନେ ଖେଳିବା ବୟସରେ କାଠ ଓ ବାଉଁଶ ଆଣି ବିଭିନ୍ନ ଯନ୍ତ୍ରପାତି ତିଆରି କରୁଥିଲେ ସାମନ୍ତ। ରାତାରାତି ଉଜାଗର ରହି ଗୋଟିଏ ବାଉଁଶ ନଳୀ ଓ 2 ବାଡ଼ି ଯନ୍ତ୍ର ସାହାଯ୍ୟରେ ଆକାଶରେ ଗ୍ରହ ନକ୍ଷତ୍ରଙ୍କ ଗତିବିଧିକୁ ଲକ୍ଷ୍ୟ କରୁଥିଲେ। ଉଲମ୍ବି ଚକ୍ର ସହାୟତାରେ ସମୟ ଜାଣୁଥିଲେ। ଦିନସାରା ସେ ବହି ପଢ଼ୁଥିଲେ। ଖରା ପଡ଼ୁଥିବା ଛାଇର ମାପ ରଖି ସମୟ ପରଖୁଥିଲେ ସାମନ୍ତ। ଗଣିତ ଓ ଜ୍ୟୋତିର୍ବିଜ୍ଞାନରେ ବେଶ ପାରଙ୍ଗମ ଥିବାରୁ ପାରମ୍ପରିକ ଜ୍ୟୋତିର୍ବିଜ୍ଞାନ ଉପରେ କରିଥିଲେ ଅଧିକ ଗବେଷଣା। ଏପରିକି ଆର୍ଯ୍ୟଭଟ୍ଟ, ବରାହ ମିହିର ଓ ବ୍ରହ୍ମଗୁପ୍ତଙ୍କ ଗଣନାକୁ ନେଇ ନିଜ ଗଣନାର ମେଳ କରିବାକୁ ସେ ଚେଷ୍ଟା କରିଥିଲେ। ଆମେ ଆଗରୁ ଆର୍ଯ୍ୟଭଟ୍ଟଙ୍କ ନାଁ ଶୁଣିଛେ, ଭାସ୍କରାଚାର୍ଯ୍ୟଙ୍କ ନାଁ ଶୁଣିଛେ। ଆର୍ଯ୍ୟଭଟ୍ଟ 5ମ ଶତାବ୍ଦୀର, ଭାସ୍କରାଚାର୍ଯ୍ୟ 12ଶ ଶତାବ୍ଦୀର। କିନ୍ତୁ ଜାହାଙ୍ଗୀରଙ୍କ ଅମଳରେ କମଳାକର ଭଟ୍ଟ ଥିଲେ ତାଙ୍କର ସଭା ପଣ୍ଡିତ। ସେ ଜ୍ୟୋତିଷଶାସ୍ତ୍ର ଆଲୋଚନା କରିଥିଲେ ଏବଂ ତାଙ୍କ ପରେ ପ୍ରାୟ 400 ବର୍ଷ ଧରିକରି ଭାରତରେ ଜ୍ୟୋତିଷଶାସ୍ତ୍ରର ଆଲୋଚନା ହେଇନି। ଏବଂ ସାମନ୍ତ ଚନ୍ଦ୍ରଶେଖରଙ୍କର ଏଇ ଯେଉଁ ସିଦ୍ଧାନ୍ତ ଦର୍ପଣ, ତାକୁ କୁହାଯାଉଛି ଯେ ଭାରତୀୟ ଜ୍ୟୋତିଷଶାସ୍ତ୍ର ଇତିହାସରେ ଇଏ ହେଉଛି ସର୍ବଶେଷ। ପଠାଣି ସାମନ୍ତ ପୁରାତନ ଜ୍ୟୋତିଷଶାସ୍ତ୍ର ପଢ଼ିବା ସହ ନିଜେ ତାରା ଜଗତର ଗତିବିଧିକୁ ଅନୁଧ୍ୟାନ କରିଥିଲେ। ଗ୍ରହ ନକ୍ଷତ୍ରର ଗତିବିଧି ଓ ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ସେ ତିଆରି କରିଥିଲେ ପାରମ୍ପରିକ ଯନ୍ତ୍ର। 2 ବାଉଁଶ ନଳୀ ଓ କାଠି ସାହାଯ୍ୟରେ ସେ ପର୍ଯ୍ୟବେକ୍ଷଣ କରୁଥିଲେ ରହସ୍ୟମୟ ମହାକାଶକୁ। ଖାଲି ଆଖିରେ ନିଜର ଘର ଅଗଣାରେ ରାତି ଉଜାଗର ରହି ସେ ଯେଉଁ ସତ୍ୟକୁ ଉପଲବ୍ଧି କରୁଥିଲେ ତାହାକୁ ସେ ତାଳପତ୍ର ପୋଥିରେ ଲେଖି ରଖୁଥିଲେ। ପରେ ଏହା ସିଦ୍ଧାନ୍ତ ଦର୍ପଣ ନାମରେ ପ୍ରକାଶିତ ହୋଇଥିଲା। ତେବେ ପଠାଣି ସାମନ୍ତ ଏହି ସିଦ୍ଧାନ୍ତ ଦର୍ପଣକୁ କିପରି ରଚନା କରିଥିଲେ ଜାଣିବା ସେ ବିଷୟରେ। ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର 14 ବର୍ଷରୁ 34 ବର୍ଷ ଯାଏଁ ମହାକାଶ ଜ୍ୟୋତିର୍ବିଦ୍ୟାକୁ ନେଇ କରିଥିଲେ ଗବେଷଣା। ଆଉ ଏହି ଗବେଷଣା ସମ୍ବନ୍ଧୀୟ ସମସ୍ତ ତଥ୍ୟକୁ ସେ ଲେଖିଥିଲେ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥରେ। 1868 ବେଳକୁ ଏହା ତାଳପତ୍ର ପୋଥିରେ ଓଡ଼ିଆ ଲିପିରେ ଲେଖାଯାଇଥିଲା। 1892 ଏହା ପୁସ୍ତକ ଆକାରରେ ପ୍ରକାଶିତ ହୋଇଥିଲା। ସିଦ୍ଧାନ୍ତ ଦର୍ପଣ ଥିଲା ସାମନ୍ତଙ୍କର 23 ବର୍ଷ ସାଧନା ଓ ଗବେଷଣାର ଫଳ। 1870 ତତ୍କାଳୀନ ଗଜପତି ପଠାଣି ସାମନ୍ତଙ୍କୁ ତାଙ୍କର ଏହି କୃତି ପାଇଁ ହରିଚନ୍ଦନ ଉପାଧି ପ୍ରଦାନ କରିଥିଲେ। 1894 ଅଗଷ୍ଟ 29 ତାରିଖରେ କଟକ ବାରବାଟୀ ଦୁର୍ଗ ଦରବାରରେ ସିଦ୍ଧାନ୍ତ ଦର୍ପଣ ପାଇଁ ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ପ୍ରଦାନ କରାଯାଇଥିଲା। ସବୁଦିନ ରାତିରେ ସେ ଗ୍ରହମାନଙ୍କୁ ଆକାଶରେ ପର୍ଯ୍ୟବେକ୍ଷଣ କରୁଥିଲେ ଏବଂ ସେମାନଙ୍କର ଗତିବିଧି, ଅବସ୍ଥିତି ସବୁକୁ ଟିପିକି ରଖୁଥିଲେ। ତାପରେ ଧୀରେ ଧୀରେ ସେ ନିଜର ଅନୁମାନ କରିବାର ପ୍ରକ୍ରିୟା ବା ଯେଉଁ ସୂତ୍ର ସବୁ ବାହାର କଲେ ଏବଂ ତାକୁ 23 ବର୍ଷ ବୟସରୁ ଲେଖିବା ଆରମ୍ଭ କଲେ। ତା ନାମ ହେଲା ସିଦ୍ଧାନ୍ତ ଦର୍ପଣ। ଏହି ପୋଥିରେ 24 ଅଧ୍ୟାୟରେ 2500 ଶ୍ଳୋକ ରହିଛି।
2284 ଶ୍ଳୋକ ରଚନା କରିଛନ୍ତି ସାମନ୍ତ। ଏହା ବାଦ ଅନ୍ୟାନ୍ୟ ସିଦ୍ଧାନ୍ତର ଶ୍ଳୋକ ରହିଛି। ଏଥିରେ ଗ୍ରହ ଆୟନମ୍, ଗ୍ରହ ସ୍ଫୁଟିକରଣମ୍, ଚନ୍ଦ୍ରଗ୍ରହଣମ୍, ସୂର୍ଯ୍ୟଗ୍ରହଣମ୍, ମହାପାତ ବର୍ଣ୍ଣନମ୍, ଭୂଗୋଳ ସ୍ଥିତି, ଭୂଗୋଳ ବିବରଣମ୍, ଖଗୋଳ ବର୍ଣ୍ଣନମ୍, ଗୋଳଯନ୍ତ୍ରମ୍, ମାନଯନ୍ତ୍ର ଓ ସୂକ୍ଷ୍ମ ପଞ୍ଜିକା ଆଦିର ବର୍ଣ୍ଣନା କରାଯାଇଛି। ଆମର ଖଗୋଳ ଯନ୍ତ୍ର ଯେଉଁଟାକି ବ୍ୟାକ୍ ସାଇଡ଼୍ରେ ଅଛି, ସେ ଖଗୋଳ ଯନ୍ତ୍ର ସାହାଯ୍ୟରେ ସେ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧିକୁ ଲକ୍ଷ୍ୟ କରି ଭବିଷ୍ୟତ କଥା ଜାଣିପାରୁଥିଲେ। ଏବଂ ଆମର ସିଦ୍ଧାନ୍ତ ଦର୍ପଣରେ ଯାହା ଯାହା କିଛି ସେ କରିଛନ୍ତି, ଯେଉଁଟାକି ଆମର ସିଦ୍ଧାନ୍ତ ଦର୍ପଣ ଲେଖା ଅଛି 2500 ଶ୍ଳୋକ ମାଧ୍ୟମରେ ସେଇଟାକୁ ସେ ଉଲ୍ଲେଖ କରି ଯାଇଛନ୍ତି। ଏଥିସହିତ ପଞ୍ଜିକା ଗଣନା ଓ ପ୍ରସ୍ତୁତିର ପଦ୍ଧତି ଓ ସୂତ୍ର ସାମନ୍ତ ବିଶଦ ଭାବେ ଲେଖି ଯାଇଛନ୍ତି। ଫଳସ୍ୱରୂପ 1876 ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭା ନିଷ୍ପତ୍ତି ନେଲା ଯେ ସିଦ୍ଧାନ୍ତ ଦର୍ପଣ ଗଣନା ଅନୁସାରେ ପଞ୍ଜିକା ତିଆରି ହେବ ଓ ସମସ୍ତ ପୂଜାବିଧି ସେହି ଅନୁସାରେ ଚାଲିବ। ସେବେଠାରୁ 200 ଅଧିକ କାଳ ଧରି ସିଦ୍ଧାନ୍ତ ଦର୍ପଣ ଆଧାରରେ ଓଡ଼ିଆ ପାଞ୍ଜି ପ୍ରସ୍ତୁତ ହୋଇ ବେଶ୍ ଜନାଦୃତ ହୋଇପାରିଛି। ସିଦ୍ଧାନ୍ତ ଦର୍ପଣ ଓ ପଠାଣି ସାମନ୍ତଙ୍କ ପ୍ରତିଭା ସମ୍ପର୍କରେ ବିଲାତର ଜ୍ୟୋତିର୍ବିଜ୍ଞାନୀ ଇଡବ୍ଲ୍ୟୁ ମୁଣ୍ଡର ଏକ ଲେଖା ଲେଖିଥିଲେ। ଏହା ସେତେବେଳେ ନେଚର ପତ୍ରିକାରେ ପ୍ରକାଶିତ ହୋଇଥିଲା, ଯାହାଫଳରେ ସାରା ବିଶ୍ୱ ତାଙ୍କୁ ଜାଣିପାରିଲା। ରେଭେନ୍ସା କଲେଜ ପ୍ରଫେସର ଯୋଗେଶ ଚନ୍ଦ୍ର ରାୟ ଓ ବଙ୍ଗଳାର ମହେଶ ଚନ୍ଦ୍ର ନ୍ୟାୟରତ୍ନ ସିଦ୍ଧାନ୍ତ ଦର୍ପଣ ଓ ସାମନ୍ତ ଚନ୍ଦ୍ରଶେଖରଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିପାରିଥିଲେ। ଫକୀରମୋହନ ସାମନ୍ତଙ୍କ କୃତିକୁ ସମ୍ମାନ ଜଣାଇ ଉତ୍କଳ ଭ୍ରମଣମ୍ରେ ଲେଖିଥିଲେ, ବନ୍ଦଇ ପଠାଣି ସାନ୍ତେ ତୁମ୍ଭ ଶ୍ରୀଚରଣ, ଖଣ୍ଡପଡ଼ା ମଣ୍ଡଳରେ ଅମୂଲ୍ୟ ରତନ। ବୈଦିକ ଯୁଗରୁ ଆମ ସମାଜରେ ଜ୍ୟୋତିର୍ବିଜ୍ଞାନର ପ୍ରଚଳନ ହୋଇଆସିଛି। ଜ୍ୟୋତିଷ ଶାସ୍ତ୍ରକୁ ନେଇ ବହୁ ଜ୍ୟୋତିର୍ବିଜ୍ଞାନୀମାନେ ଗବେଷଣା କରି ଆସିଥିବା ବେଳେ ସେମାନଙ୍କ ମଧ୍ୟରେ ସାମନ୍ତ ଥିଲେ ଶ୍ରେଷ୍ଠ ବ୍ୟକ୍ତିତ୍ୱ। ପଠାଣି ସାମନ୍ତଙ୍କ ପାଖରେ ଆଧୁନିକ ଯନ୍ତ୍ରପାତି କିଛି ନଥିଲା, ଦୂରବୀକ୍ଷଣ ଯନ୍ତ୍ର ମଧ୍ୟ ନଥିଲା। ତଥାପି ସେ ଦୁଇଟି ବାଉଁଶ କାଠି ସାହାଯ୍ୟରେ ସମଗ୍ର ଗ୍ରହ ନକ୍ଷତ୍ର ଆକାଶରେ ସେ ଗଣିପାରିଥିଲେ। ଏଇଟା ହେଉଛି ତାଙ୍କର ବଡ଼ ବିଶେଷତ୍ୱ ଏବଂ ସେଥିପାଇଁ ପାଶ୍ଚାତ୍ୟ ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି। ଏବଂ ସେହି ଗଣନା ବଳରେ ସେ ସଠିକ୍ ଭାବରେ ନିର୍ଣ୍ଣୟ କରିପାରୁଥିଲେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଇତ୍ୟାଦି। 24 ଲମ୍ବ ବିଶିଷ୍ଟ ଏକ କାଠିର ଅଗ୍ରଭାଗରେ 4 କାଠିକୁ ଖଞ୍ଜି ଗାଣିତିକ ସୂତ୍ର ଅନୁସାରେ ସେ ନିର୍ଭୁଲ ଭାବରେ ମାପିପାରୁଥିଲେ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଓ ପର୍ବତମାନଙ୍କର ଉଚ୍ଚତା। ଏହି ଯନ୍ତ୍ରକୁ କୁହାଯାଉଥିଲା ମାନଯନ୍ତ୍ର। ଏହାର ଆକାର ଦେଖିବାକୁ ଇଂରାଜୀ ଟି ଅକ୍ଷର ପରି। ଯନ୍ତ୍ରଟି ଖୁବ୍ ସହଜ ଓ ସରଳ। ବର୍ତ୍ତମାନ ପରି ବିନା ବୈଜ୍ଞାନିକ ଯନ୍ତ୍ରରେ 2 କାଠିରେ ପର୍ବତର ଉଚ୍ଚତାକୁ ମାପି ସେ ବିଶ୍ୱକୁ ଦେଖାଇ ପାରିଥିଲେ ଚମତ୍କାରିତା। ଦେଶୀ ଜ୍ଞାନ କୌଶଳ ପ୍ରୟୋଗ କରି 2 କାଠି ସାହାଯ୍ୟରେ ସେ ମାନଯନ୍ତ୍ର ତିଆରି କରିଥିଲେ, ଖଗୋଳ ଯନ୍ତ୍ର ତିଆରି କରିଥିଲେ, ସୂର୍ଯ୍ୟଘଡ଼ି ତିଆରି କରିଥିଲେ। ତେଣୁ ନିଜସ୍ୱ ଜ୍ଞାନକୌଶଳ କୌଣସି ସୁବିଧା ସୁଯୋଗ ନାହିଁ, ଖାଲି ଆଖିରେ ଦେଖିକରି ସେ ଯେଉଁ ଗ୍ରହ ଗଣନା ଏବଂ ଯେଉଁ ଗଣିତ ଆଧାରରେ ସବୁ ପ୍ରୟୋଗ କରିଦେଇ ଯାଇଛନ୍ତି। ଏବଂ ଆଜି ବି ଆମର ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ବିଭିନ୍ନ ପ୍ରକାରର ଯେଉଁ ତିଥି ନକ୍ଷତ୍ରର ଆମର ଯେଉଁ ପଡ଼ୁଛି ପର୍ବପର୍ବାଣି ସବୁ ଠିକ୍ ନିୟମିତ ହେଉଛି। ଯେ ପଠାଣି ସାମନ୍ତ ତାଙ୍କର ଯେଉଁ ଯନ୍ତ୍ରପାତି ଗୁଡ଼ିଏ ତିଆରି କରିଛନ୍ତି, ସେଗୁଡ଼ିକ ସାଧାରଣ ମିଳୁଥିବା କାଠ ବାଉଁଶ ନଳୀରୁ ତିଆରି କରାଯାଇଛି ଏବଂ ତାକୁ ବ୍ୟବହାର କରି ସେ ଅତି ସଠିକ୍ ଭାବରେ ତାଙ୍କର ଗଣନା ଗୁଡ଼ିକ କରିପାରୁଥିଲେ ଏବଂ ତଥ୍ୟ ଗୁଡ଼ିକ ଉପସ୍ଥାପନ କରାଯାଉଥିଲେ। ସେହିପରି ସେ ନିଜେ ତିଆରି କରିଥିଲେ ଚକ୍ରଯନ୍ତ୍ର, ଚାପଯନ୍ତ୍ର, ଗୋଲାର୍ଥ ଯନ୍ତ୍ର, ସ୍ୱୟମ୍ଭହ ଯନ୍ତ୍ର, ମାନଯନ୍ତ୍ର, ଗୋଲଯନ୍ତ୍ର, ଶଙ୍କୁ ଓ ନଳିକା ଯନ୍ତ୍ର। ନିଜ ଘର ଓ ଅଗଣା ଥିଲା ତାଙ୍କ ଗବେଷଣାର ପରୀକ୍ଷା ଓ ପ୍ରୟୋଗଶାଳା। ଖାଲି ଆଖିରେ ସେ ନିଜ ଘର ଅଗଣାରେ
ରାତି ଦିନ ବସି ଗ୍ରହ ନକ୍ଷତ୍ରଙ୍କ ସ୍ଥିତିକୁ ପର୍ଯ୍ୟବେକ୍ଷଣ କରୁଥିଲେ ଆଉ ଯାହା ଗବେଷଣା କରୁଥିଲେ ତାକୁ ସେ ତାଳପତ୍ର ପୋଥିରେ ଲେଖୁଥିଲେ। ଖାଲି ଆଖିରେ ସେ ଯେପରି ପର୍ଯ୍ୟବେକ୍ଷଣ କରିଛନ୍ତି ଓ ସଠିକତା ପାଇଛନ୍ତି ସେପରି ସଫଳତା ଅନ୍ୟ କେହି ପାଇପାରି ନାହାନ୍ତି। ସେଥିପାଇଁ ତାଙ୍କୁ ଖାଲି ଆଖି ଜ୍ୟୋତିର୍ବିଜ୍ଞାନୀ କୁହାଯାଏ। ନେକେଡାଏ ଆଷ୍ଟ୍ରୋନମି କ୍ଷେତ୍ରରେ ସାମନ୍ତଙ୍କ ସ୍ଥାନ ସ୍ୱତନ୍ତ୍ର ରହିଛି ଓ ରହିଥିବ ମଧ୍ୟ। ଖଣ୍ଡପଡ଼ା ଗଡ଼ଜାତ ସେତେବେଳେ ଆଜିକାଲି ସିନା ରାସ୍ତାଘାଟ ସବୁଆଡ଼େ ହେଲାଣି, ସେତେବେଳେ ଅପନ୍ତରା ଜାଗା ଗୋଟେ ପୁରୁଣା ଗଡ଼ଜାତ ଅଞ୍ଚଳ, ଅନ୍ଧାରିମୂଳକ ବୋଲି ଲୋକ କହୁଥିଲେ। ସେଠି ଏଭଳି ଶାସ୍ତ୍ର ଆଲୋଚନା କରିବା ଏବଂ ଖାଲି ଆଖିରେ, ସେଥିପାଇଁ ତାଙ୍କର ସିଦ୍ଧାନ୍ତକୁ କୁହାଯାଏ ଦୃକ୍ ସିଦ୍ଧ ସିଦ୍ଧାନ୍ତ। ଖାଲି ଆଖିରେ ଗଣନା କରି ରାତି ରାତି ଅନିଦ୍ରା ହୋଇ ସେ ତାରାମାନଙ୍କର ଗତିବିଧି, ଗ୍ରହ ନକ୍ଷତ୍ର ଗଣନା, ଏ ସବୁ କଥା କରିକିରି ଯେଉଁ ସିଦ୍ଧାନ୍ତ ଦର୍ପଣ ଲେଖିଛନ୍ତି, ତା'ର ଦୁଇଟି ଦିଗ ଅଛି। ଜ୍ୟୋତିଷ ଶାସ୍ତ୍ରରେ ତ ଅନୁପମ, ତା'ର ସାହିତ୍ୟ ଦିଗଟି ମଧ୍ୟ ଚମତ୍କାର। ଗବେଷକଙ୍କ ମତରେ ଆଧୁନିକ ବିଜ୍ଞାନର ଚମତ୍କାରିତା ବଳରେ ମହାକାଶ ବିଜ୍ଞାନ ସମ୍ପର୍କରେ ନୂଆ ନୂଆ ତଥ୍ୟ ଆମକୁ ଜାଣିବାକୁ ମିଳିଛି। ଆଧୁନିକ ବିଜ୍ଞାନ ସିଦ୍ଧାନ୍ତ ଅନୁସାରେ ସୂର୍ଯ୍ୟ ଚାରିପାଖେ ପୃଥିବୀ ଘୁରୁଛି। ପୁଣି ଏହି ଦୁଇ ମହାଜାଗତୀୟ ବସ୍ତୁ ମଧ୍ୟରେ ଦୂରତାକୁ ବିଜ୍ଞାନ ମାପିସାରିଥିଲେ ବି ପଠାଣି ସାମନ୍ତ ପାରମ୍ପରିକ ଯନ୍ତ୍ରପାତି ଓ ଖାଲି ଆଖିରେ ଯେଉଁ ଗଣନା କରିଯାଇଛନ୍ତି ତାହା ଆଶ୍ଚର୍ଯ୍ୟଜନକ। ଦୀର୍ଘ 200 ବର୍ଷ ତଳେ ସେ କରିଯାଇଥିବା ଗଣନା ଆଜି ବି ପ୍ରାସଙ୍ଗିକ ହୋଇ ରହିଛି। ନେକେଡ୍ ଆଏ ଆଷ୍ଟ୍ରୋନମି କ୍ଷେତ୍ରରେ ପଠାଣି ସାମନ୍ତଙ୍କ ସ୍ଥାନ ସ୍ୱତନ୍ତ୍ର। ତାଙ୍କର ଶୁଦ୍ଧ ପଞ୍ଜିକା ଗଣନା କରିବାର ସୂତ୍ର ମାନବ ସମାଜ ପ୍ରତି ଅତୁଳନୀୟ ଅବଦାନ। କେବଳ ନିଜ ମାଟିରେ ନୁହେଁ, ଅନ୍ୟ ଦେଶର କେଉଁ ତିଥିରେ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ହେବ ଏକଥା ବି ସେ ଗଣନା କରି କହିପାରୁଥିଲେ। ତାଙ୍କ ପ୍ରତିଭାକୁ ସମ୍ମାନ ଜଣାଇ ସେତେବେଳେ ତାଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କରାଯାଇଥିଲା। ତତ୍କାଳୀନ ଗଜପତି ଦେଇଥିଲେ ହରିଚନ୍ଦନ ଉପାଧି। ପୁଣି କବିବର ରାଧାନାଥ ଓ ବ୍ୟାସକବି ଫକୀରମୋହନ ସାମନ୍ତଙ୍କ ପ୍ରଶଂସାରେ ହୋଇଥିଲେ ଶତମୁଖ। ନିଜର ସଠିକ ଗଣନାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିଲେ ପଠାଣି ସାମନ୍ତ। କୁହାଯାଏ ପଠାଣି ସାମନ୍ତ ଥରେ ପାରିକୁଦ ଯାଇଥିବା ବେଳେ ସେଠାରେ ରାଜା ଜଗନ୍ନାଥ ରାଜମଣି ଦେଓଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ରାଜା ପଠାଣିଙ୍କୁ ଦେଖି ମଞ୍ଜୁଷାରେ ଥିବା ମହେନ୍ଦ୍ର ପର୍ବତର ଉଚ୍ଚତା ମାପିବାକୁ କହିଲେ। ପଠାଣି କିନ୍ତୁ ହାରିବାର ନୁହନ୍ତି, ନିଜ ବାଉଁଶ ନଳୀ ସାହାଯ୍ୟରେ ମହେନ୍ଦ୍ର ପର୍ବତର ଉଚ୍ଚତା ନିର୍ଣ୍ଣୟ କଲେ। ତାଙ୍କ ଦ୍ୱାରା ସ୍ଥିର ଉଚ୍ଚତା ପୂର୍ବ ଧାର୍ଯ୍ୟ ଉଚ୍ଚତା ସହ ମିଶିଯିବାରୁ ସମସ୍ତେ ସାମନ୍ତଙ୍କୁ ବାହାପା କରିଥିଲେ। ରାଜା ଖୁସି ହୋଇ ତାଙ୍କୁ 200 ଟଙ୍କା ପୁରସ୍କାର ଦେଇଥିଲେ। କେବଳ ଏତିକି ନୁହେଁ, ନିଜ ଘରଠାରୁ ଦୂରରେ ଥିବା ରାଜଗିରି ଓ ମହିଷାସୁଣୀ ପାହାଡ଼ର ଉଚ୍ଚତାକୁ ମାପି ପାରୁଥିଲେ ସାମନ୍ତ। ନିଜ ମାଟିରେ ସେ ଗ୍ରହ ନକ୍ଷତ୍ରର ଗତିବିଧି ସମ୍ପର୍କରେ ଯେ ସୂଚନା ଦେଉଥିଲେ ତାହା ନୁହେଁ, ଇଂଲଣ୍ଡ ଓ ଆମେରିକାରେ କେତେବେଳେ କେଉଁ ତିଥିରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ହେବ ସେ କଥା ସେ ଗଣନା କରି କହିପାରୁଥିଲେ। ସେଠାକାର ଜ୍ୟୋତିର୍ବିଦମାନେ ସାମନ୍ତଙ୍କ ସଠିକ ଗଣନା ଜାଣି ଚକିତ ହୋଇଥିଲେ। ପଠାଣି ସାମନ୍ତଙ୍କ ସମସ୍ତ ଗବେଷଣାର ଏହି ସ୍ମୃତିକୁ ବହନ କରି ଏବେ ବି ଉତ୍ତର ପିଢ଼ିଙ୍କୁ ପ୍ରେରଣା ଦେଉଛି ତାଙ୍କର ଦାଣ୍ଡ ସାହିରେ ଥିବା ବାସଭବନ। ସାମନ୍ତଙ୍କ ସେତେବେଳର ସେହି ପୁରୁଣା ଘର କାନ୍ଥ ଏବେ ବି ତିଷ୍ଠି ରହିଛି। ରାତିସାରା ଆକାଶକୁ ଚାହିଁ ମହାକାଶରେ ଯେଉଁ ଦୃଶ୍ୟ ଦେଖୁଥିଲେ ତାକୁ ଗବେଷଣା କରି କାନ୍ଥରେ ଲେଖି ଦେଉଥିଲେ। ସେହି କାନ୍ଥ ଲେଖାକୁ ସକାଳେ ତାଳପତ୍ର ପୋଥିରେ ଲେଖି କାନ୍ଥକୁ ଗୋବର ଲିପି ସେ ଲିଭେଇ ଦେଉଥିଲେ। ସେହି ଘର ସିନା ନାହିଁ, କିନ୍ତୁ ଅଛି ଠାକୁରଙ୍କ ଆସନ। ତାଙ୍କ ବ୍ୟବହୃତ ହାତ ତିଆରି ଜିନିଷ ତଥା ଯନ୍ତ୍ରପାତି ଏବେ ବି ସାଇତା ରହିଛି ସଂଗ୍ରହାଳୟରେ। ସାମନ୍ତ ଚନ୍ଦ୍ରଶେଖର ଉତ୍କଳ କି ଓଡ଼ିଶାର ଗର୍ବ ନଥିଲେ,
ସେ ଥିଲେ ଭାରତ ତଥା ବିଶ୍ୱର ଗର୍ବ। ତାଙ୍କର ଗବେଷଣା ଓ ସିଦ୍ଧାନ୍ତ ସାରା ମାନବ ସମାଜ ପାଇଁ ଏକ ଅମୂଲ୍ୟ ଅବଦାନ। ପାରମ୍ପରିକ ଯନ୍ତ୍ର ଓ ନିଜସ୍ୱ ଜ୍ଞାନକରିମା ବଳରେ କିପରି ଅସାଧ୍ୟ ସାଧନ କରାଯାଇପାରେ ତାହା ସେ କରି ଦେଖାଇଥିଲେ। ପଠାଣି ସାମନ୍ତ ଜଣେ ପ୍ରକୃତ ଭାବରେ ଆମେ ଦେଖିଲେ ଜଣେ ବୈଜ୍ଞାନିକ ଥିଲେ। ଜଣେ ବୈଜ୍ଞାନିକ ହେବା ପାଇଁକା ଯେଉଁ ଗୁଣ ଥିଲା ସବୁ ତାଙ୍କରି ପାଖରେ ରହିଥିଲା। ସିଏ ପର୍ଯ୍ୟବେକ୍ଷଣ କରୁଥିଲେ, ଯେଉଁଟାକୁ ଆମେ ଇଂରାଜୀ ଏକ୍ସପେରିମେଣ୍ଟ କହୁଛେ, ଦେଖୁଥିଲେ, ପର୍ଯ୍ୟବେକ୍ଷଣ କରୁଥିଲେ, ତାକୁ ପରୀକ୍ଷଣ କରୁଥିଲେ, ତାକୁ ଗଣନା କରୁଥିଲେ ଏବଂ ତାକୁ ଲିପିବଦ୍ଧ କରି ଗୋଟେ ଭଲ ସୁନ୍ଦର ଭାବରେ ଲେଖିଛନ୍ତି। ବାଉଁଶ ନଳୀ ଆଉ କାଠି ସାହାଯ୍ୟରେ ସେ ପାହାଡ଼ର ଉଚ୍ଚତା ମାପିବା ସହିତ ଗ୍ରହ ନକ୍ଷତ୍ରଙ୍କର ଗତିକୁ ମଧ୍ୟ ସ୍ଥିରୀକୃତ କରିପାରିଥିଲେ ଏବଂ ତାଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ଆମର ସିଦ୍ଧାନ୍ତ ଦର୍ପଣ, ଯେଉଁଥିରେ ସିଏ ତାଙ୍କର ଅଗାଧ ପାଣ୍ଡିତ୍ୟର ପରିଚୟ ଦେଇଛନ୍ତି ଏବଂ ସେଥିପାଇଁ ସେ ବିଶ୍ୱବିଖ୍ୟାତ। ତତ୍କାଳୀନ ସମୟରେ ଇଂରେଜ ସରକାର ତାଙ୍କୁ ମହାମହାପଧ୍ୟାୟ ଉପାଧିରେ ମଧ୍ୟ ଭୂଷିତ କରାଇଥିଲେ। ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପଠାଣି ସାମନ୍ତ ଗବେଷଣାରୁ କେବେ ଓହରି ଯାଇନଥିଲେ। ନିଜର ନିଷ୍ଠା ଓ ଏକାଗ୍ରତା ବଳରେ ସେ ବହୁ ଗ୍ରନ୍ଥ ସଂସ୍କୃତ ଭାଷାରେ ରଚନା କରିଥିଲେ। ସେ ମଧ୍ୟରେ ସିଦ୍ଧାନ୍ତ ଦର୍ପଣ, ଓଡ଼ିଆ ଭାଷାରେ ଦର୍ପଣ ସାର ଗ୍ରନ୍ଥ ଆଦି ପ୍ରଧାନ। ସେତେବେଳେ କବିବର ରାଧାନାଥ ସିଦ୍ଧାନ୍ତ ଦର୍ପଣ ଓ ପଠାଣି ସାମନ୍ତଙ୍କର ଭୂୟସୀ ପ୍ରଶଂସା କରିଥିଲେ। ଦରବାରରେ କବିବର ଲେଖିଥିଲେ, ହେ ଉତ୍କଳ ମାତା ଯୋଗ୍ୟତମ ସୁତ, ତୁମ୍ଭ ଯୋଗୁଁ ଆମେ ସର୍ବେ ହେଲୁ ପୁତ। ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ। ଆଜି ସାମନ୍ତ ଚନ୍ଦ୍ରଶେଖର ନାହାନ୍ତି ସତ, ହେଲେ ସାଧାରଣ ପରିବାରରେ ଜନ୍ମ ନେଇ ସେ ଯେପରି ଅସାଧାରଣ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି ତାହାର ପଟାନ୍ତର ନାହିଁ। ପ୍ରତି ଓଡ଼ିଆ ଓ ଓଡ଼ିଆ ଘରେ ଜୀ ରହିଛି ତାଙ୍କର ସ୍ମୃତି, କୃତି ଓ କୀର୍ତ୍ତି। ତାଙ୍କର ସାଧନା ଓ ସଂକଳ୍ପ ଓଡ଼ିଆ ଜାତିକୁ ଯେ ଚିରକାଳ ଉଦ୍ବୁଦ୍ଧ କରୁଥିବ ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ନଥିଲା ପାଖରେ ଦୂରବକ୍ଷଣ ତ ଆଧୁନିକ ଯନ୍ତ୍ରପାତି, କେଉଁପରେ ତୁମେ ସ୍ଥିର କରିଥିଲ ଗ୍ରହ ନକ୍ଷତ୍ରଙ୍କ ଗତି। ଜନ୍ମରୁ ତୁମର ସଙ୍ଗୀ ହୋଇଥିଲା ଦୁଃଖ ଆଉ ଘନଘଟା, ସର୍ବଦା ତୁମକୁ ଘାରି ରଖିଥିଲା ଦାରିଦ୍ର୍ୟର ମହାଚିନ୍ତା। ଅପୂର୍ବ ପ୍ରକାଶ ସିଦ୍ଧାନ୍ତ ଦର୍ପଣ, ଅଟଇ କିରଦି ତବ ନରଦ ହେଇଥିବ ଯାବତ ହୃଦୟ, ଭବେ ରହିଛି ରହିବ ପଠାଣି ସମନ୍ତ। ବନର ମାଳତୀ ପରି ଝଡ଼ି ତୁମେ ଚାଲିଗଲା ଆରପାରି, ଭାରତ ମାତାର ସନ୍ତାନ ଆଜି ତୁମ ଗୁଣ ହୁଏ ଜୁରି। ସେ ଦିନ ଥିଲା 11 ଜୁନ୍ 1904। ଏହି ମହାନ ସାଧକଙ୍କର ଦେହାନ୍ତ ପୁରୀଠାରେ ହୋଇଥିଲା। ସାମନ୍ତଙ୍କ ସ୍ମୃତିରେ ଖଣ୍ଡପଡ଼ାରେ ପ୍ରତିଷ୍ଠା ହୋଇଛି ସଂଗ୍ରହାଳୟ, ଭୁବନେଶ୍ୱରରେ ପ୍ରତିଷ୍ଠିତ ପଠାଣି ସାମନ୍ତ ପ୍ଲାନେଟୋରିୟମ, ଓଡ଼ିଶାର 4 ସ୍ଥାନରେ ରଖାଯାଇଛି ପଠାଣିଙ୍କ ପ୍ରସ୍ତୁତ ସୂର୍ଯ୍ୟଘଡ଼ି, ତାଙ୍କ ରଚିତ ସିଦ୍ଧାନ୍ତ ଦର୍ପଣ ଓଡ଼ିଆ ଜାତି, ଜ୍ୟୋତିର୍ବିଜ୍ଞାନ ଓ ସଂସ୍କୃତିକୁ ଏକ ଅମୂଲ୍ୟ ଅବଦାନ କହିଲେ ଭୁଲ ହେବନି। ସାମନ୍ତ ଚନ୍ଦ୍ରଶେଖରଙ୍କ କୃତି ଓ କୀର୍ତ୍ତି ଓଡ଼ିଆ ଜାତିର ଅମୂଲ୍ୟ ସମ୍ପତ୍ତି। ତାଙ୍କର ଅମଳିନ ସ୍ମୃତିକୁ ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।